ପାଣ୍ଡିଆନ ସାର୍ ଓଡ଼ିଶା ଗ୍ରସ୍ତ କଲେ, ହେଲେ ଯେଉଁମାନେ ପାୱାରରେ ଅଛନ୍ତି ତାଙ୍କର କାହିଁକି ଏତେ ଭୟ? କାହିଁକି ତାଙ୍କର ଏତେ ଫାଟୁଛି? ସେଠି କିଏ ପାଣ୍ଡିଆନ ବୋଲିକି ବସିଛନ୍ତି, ସେ ତୋଡ଼ି ଦଉଛନ୍ତି ସବୁ। ତମେ ପାୱାର ରହିକି ତ ନବୀନ ସାରଙ୍କ ସାଙ୍ଗରେ ବେଳେ ଦେଖା ବି କରୁନ, ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଟିକେ ପଚାରୁନ। ଯଦି ପାଣ୍ଡିଆନ ସାର୍ ଆସିକି ତାଙ୍କର ପୁଅ ଭଳି ସେବା କରୁଛନ୍ତି, ତାଙ୍କର ଧର୍ମପତ୍ନୀ ସୁଜାତା ଆସିକି ବି ସେ ସେବା କରୁଛନ୍ତି ପୁଅ ବୋହୂ ଭଳିଆ, ତମର କାହିଁକି ଫାଟୁଛି? ଏଠି ତମେ ଆସିକି ରାସଲୀଳା ଲଗେଇଛ ନା ଭକ୍ତଚରଣ ଭାଇକି ତମେ କଣ କହିଲ ନା ତାକୁ ଦେଖା କରିବା ପାଇଁ ମନା କରିଦେଲେ। କିନ୍ତୁ ଏଠି ଭକ୍ତଚରଣ ଭାଇ ନିଜ ମୁହଁରେ କଣ କହୁଛନ୍ତି ବେଳେ ଶୁଣିନବା। नहीं नहीं नहीं, भूल कर ये राजनीति अरे, सदाचार है। कोई व्यक्ति बीमार है तो उससे मिलना एक कर्टसी होती है और मिलने जाने में किसी को कोई आपत्ति नहीं। ନାଇଁ, ଆକ୍ଚୁଆଲି କିଛି ମୋ ବାବଦରେ ଆଉ କିଛି ବି ପବ୍ଲିଶ ହେଇଛି ବୋଲି ଭୁଲ କଥା। ସେ ମତେ କିଛି କହିନାହାନ୍ତି, ମତେ ସମ୍ମାନ ଦେଇକି କଥା ହେଇଛନ୍ତି। Fact is that. ଇଏ ହଉଛନ୍ତି ଭକ୍ତଚରଣ ଭାଇ, ଯାହା କହୁଛନ୍ତି ସିଏ ସତ କହୁଛନ୍ତି। ତେଣୁ ଇଏ ଶଳା ଆଙ୍କର କାହିଁକି ଫାଟୁଛି? ତେଣୁ ପାଣ୍ଡିଆନ ସାର୍ ଯେତେବେଳେ ଓଡ଼ିଶା ଆସିବେ, ୟାଙ୍କର ଫାଟିଲା ବୋଲି ଜାଣ। କାହିଁକି ନହେଲେ ଏମାନେ ଏଠୁ ବିଦା ହେବେ ବୋଲି ସେମାନେ ଜାଣି ସାରିଲେଣି। ପାଣ୍ଡିଆନ ସାର୍ ରହିଲା ମାନେ ଏମାନେ ଗଲେ ବୋଲି ଜାଣ ଆଉ।